ଗତ 18/12/2025 ତାରିଖ ସନ୍ଧ୍ୟାବେଳେ ଜୟପୁର ଗାଁର ସୁଶୀଲ ସାହୁ ସେ ଯାଇଥିଲେ ଆମର ସତ୍ୟବାଦୀ ବଜାରକୁ। ସେଠି ତାଙ୍କର ବିପକ୍ଷ ଗୋଷ୍ଠୀ ବିଶ୍ୱଜିତ ଦଳେଇ ଏବଂ ଅନ୍ୟମାନେ ତାକୁ ଆକ୍ରମଣ କରିଥିଲେ। ଆଉ ଏ ବିଷୟକୁ ନେଇକି ତାଙ୍କ ଭିତରେ ତିକ୍ତତା ଉତ୍ପନ୍ନ ହୋଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳର ଆଶା ମଧ୍ୟ ଉପୁଜିଥିଲା। ଏ ସଂକ୍ରାନ୍ତ ନେଇକି 19 ତାରିଖ ଦିନ ସେଇ ଜୟପୁର ଗାଁର ସୁଶୀଲ ସାହୁ ଏବଂ ତା'ର ଅନ୍ୟ ଜଣେ ସହଯୋଗୀ ମିଲନ, ସେମାନେ ନାଗାର୍ଜୁନ ସେନାପତିଙ୍କ ଅଫିସ୍ ସାମ୍ନାରେ ଦୁଇଟି ବୋମା ଏକ୍ସପ୍ଲୋଡ଼ କରିଥିଲେ ଏବଂ ତା ତତ୍ପର ପରେ ତା ପରଦିନ ଆଉ ଜଣେ ତାଙ୍କ ଅପର ଗୋଷ୍ଠୀର ଜଣେ ମିଲନ ବୋଲି ସେ ଏକ ବୋମା ଗୋଟେ ଏକ୍ସପ୍ଲୋଡ଼ କରିଥିଲେ। ଏ ସଂକ୍ରାନ୍ତରେ ଦୁଇଟି ମକଦ୍ଦମା ରୁଜୁ କରାଯାଇଛି ସତ୍ୟବାଦୀ ଥାନାରେ, କେସ୍ ନମ୍ବର 448/2025 ଏବଂ କେସ୍ ନମ୍ବର 449/2025। ଏଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁକି ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଏଇ ଘଟଣାକୁ ଅତି ଗୁରୁତ୍ୱପୂର୍ଣ୍ଣ ସହିତ ନେଇ ଏସ୍ପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯାହାକି ଆମର ସତ୍ୟବାଦୀ ଆଇସି, ଡେଲାଙ୍ଗା ଆଇସି, ବଳଙ୍ଗା ଆଇସି ଏବଂ କଣାସି ଆଇସିଙ୍କ ତତ୍ତ୍ୱାବଧାନରେ ଚାରୋଟି ଟିମ୍ ଗଠନ କରି ସବୁ ପଏଣ୍ଟରେ ଆମେ ନାକା ଲଗାଇଥିଲୁ। ନାକା ଲଗାଇ ସାରିଲା ପରେ ଆମେ ସବୁ ଆଡ଼କୁ ସ୍ପେଶାଲ ଟିମ୍ ଇଏ କରି ପଠାଇ ଆମେ ଆସାମୀମାନଙ୍କୁ ଗିରଫ କରିବା ପାଇଁକି ଚେଷ୍ଟା କରିଥିଲୁ ଏବଂ ପାଖାପାଖି 10 ଜଣ ଆସାମୀଙ୍କୁ ଆମେ ଗିରଫ କରିବା ସଫଳ ହେଲୁ। ତା ଭିତରେ ମୁଖ୍ୟ ଆସାମୀ ଯିଏ ଅଛନ୍ତି, ସେ ହେଲେ ଆମର ସୁଶୀଲ ସାହୁ ଏବଂ ଆଉ ଜଣେ ହେଲେ ମିଲନ। ଏଇ 2 ଜଣ ଯେଉଁମାନେ କି ବୋମା ଫୋପାଡ଼ିବାରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଗିରଫ କଲୁ ଏବଂ ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନ ଥିଲେ, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ସଫଳ ହେଲୁ। ସମୁଦାୟ କେତେ ଜଣ ଆଜି ଗିରଫ ହେଇଛନ୍ତି ଏବଂ ଇ କ'ଣ ଆଙ୍କର ମୋଟିଭଟା କ'ଣ ଥିଲା, କୋଉଥିପାଇଁ ଏଭଳି ଏକ ଉଗ୍ର ରୂପ ନେଉଥିଲେ ଧୀରେ ଧୀରେ, ଏବଂ ଯୋଉଟା ସାକ୍ଷ୍ୟକଳାରେ ପ୍ରଥମ ଥର ଆମେ ଦେଖିବାକୁ ମିଳିଛି ଏଭଳି ଏକ ଚ୍ୟାଲେଞ୍ଜ ଦେଲା ଭଳି ଦେଇଛନ୍ତି ବୋମା ମାଡ଼ କରି? ଯାହା ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ ଜଣାପଡ଼ିଛି ଯେ ଦୁଇଟି ଗୋଷ୍ଠୀ ବର୍ତ୍ତମାନ ସତ୍ୟବାଦୀ ଯେଉଁ ସକ୍ରିୟ ଅଛନ୍ତି, ତା ଦେହରୁ ଗୋଟେ ହେଲେ ପିକୁ ଶତପଥୀ ଏବଂ ଅନ୍ୟ ଗୋଟେ ଗୋଷ୍ଠୀ ହେଲେ ଆମର ନାଗାର୍ଜୁନ ସେନାପତି। ଏଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତାଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇଛି, ଯେଉଁଟାକି ଆଗରୁ ମଧ୍ୟ ଥିଲା। ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା, ଜମିବାଡ଼ି ବିବାଦ ଥିଲା ଏବଂ ଏ ଘଟଣାକୁ ନେଇକି ତିକ୍ତତା ଆଗରୁ ଥିଲା। 18 ତାରିଖ ଦିନ ଘଟଣା ପରେ ତାଙ୍କ ଭିତରେ ତିକ୍ତତା ଆଉ ଟିକେ ବଢ଼ି ଚାଲିଲା, ଯାହାଫଳରେ 19 ତାରିଖ ଦିନ ଏଇ ବମିଂ ଗୁଡ଼ାକ ଘଟଣା ଘଟିଲା। ତେଣୁ ଏଇ ତାଙ୍କର ଯେଉଁ ଗୋଷ୍ଠୀ ସଂଘର୍ଷକୁ ଅଧିକ ଯେମିତି ନ ହୁଏ, ସେଥିପାଇଁ ଆମେ ତା'ର ବିଧିବଦ୍ଧ ବ୍ୟବସ୍ଥା କଲୁ ଏବଂ ଏଇ ଘଟଣାରେ ଯେଉଁ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ସହଯୋଗୀମାନଙ୍କୁ ମଧ୍ୟ ଆମେ ଗିରଫ କରିବା ସଫଳ ହେଲୁ। କ'ଣ କ'ଣ ସବୁ ଦଫା ଲାଗିଛି? ଏ କେସ୍ରେ ଆମର ଦଫା ଲାଗିଛି 109 ବିଏନ୍ଏସ୍ ଆଉ section 34 Explosive Substance Act। Sakshipal ଭଳି ଏକ ସରଳ ସର୍କଲ ଭିତରେ ସେ ବୋମା କୋଉଠୁ ଆଣୁଛନ୍ତି, ସେମିତି କିଛି ପୋଲିସକୁ ଦେଇଛନ୍ତି କି ଇନକ୍ୱାରି ଭିତରେ, ଯେଉଁଭଳି ଭାବରେ ନା ନିଜେ ଭିଡ଼ି ଦେଇଛନ୍ତି ନା କୋଉଠୁ ଆଣିଛନ୍ତି, ଏଥିରେ କିଛି ସେମିତି ପ୍ରତିକ୍ରିୟା ସାର୍ ଦେଇଛନ୍ତି କି ସେ ପୋଲିସକୁ ଦେଇଛନ୍ତି? ଆମେ ଯେଉଁ ତଦନ୍ତର ଯେଉଁ ପରିସରଭୁକ୍ତ ହେଲୁ, ତା ଦେହରେ ଗୋଟେ ଲାଇଭ୍ ବମ୍ ଗୋଟେ ଆମେ ସିଜର ଗୋଟେ କରିଛୁ ଏବଂ ଯେଉଁ ଆସାମୀମାନେ ଯେଉଁ ଗାଡ଼ି ଗୁଡ଼ା ଯେଉଁ ବ୍ୟବହାର କରିଥିଲେ, ଗୋଟିଏ ଥର୍ ଗାଡ଼ି ଗୋଟେ ଅଛି, ତାକୁ ଆମେ ସିଜର କରିଛୁ। ଦୁଇଟି ବୁଲେଟ୍ ଗାଡ଼ି ସିଜର କରିଛୁ, ଯେଉଁମାନେ ସେମାନେ ବମିଂ କଲାବେଳକୁ ବ୍ୟବହାର କରିଥିଲେ ଏବଂ ଫେରାର ହେଇଯିବାରେ ମଧ୍ୟ ଚେଷ୍ଟା କରିଥିଲେ। ସାର୍, ଏଇମାନେ କ'ଣ ଯୋଉ ପୃଥକ ପୃଥକ ଜାଗାରେ ଯୋଉ ହେଇଥିଲା, ଏଇ ଆଙ୍କରି ଗୋଷ୍ଠୀ ହିଁ ସବୁଠି ସକ୍ରିୟ ଥିଲେ କି? ଏଇ ଦୁଇ ଗୋଷ୍ଠୀ ସକ୍ରିୟ ହୋଇକି ଏ କାଣ୍ଡ ସବୁ ଭିଆଇଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ପାଇସାରିଲା ପରେ ଆମେ ତଦନ୍ତ ଆଗେଇ ଚାଲିଛି। ତାଙ୍କୁ ବର୍ତ୍ତମାନ ଗିରଫଦାରୀ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଦୁଇଟି ବୋମା ପଡ଼ିଥିଲା ଆପଣଙ୍କ ଥାନା ସମ୍ମୁଖରେ, ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ କି? ଏବଂ ସେ ଯୋଉ ବୋମା ପକେଇଥିଲେ, ସେମାନେ ଗିରଫ ହେଲେ ନା ନାହିଁ? ନିଶ୍ଚିତ ରୂପେ ଯେଉଁ ବୋମା ଯେଉଁ ପକାଇଥିଲେ ଆମ ଥାନାଠୁ 200 ମିଟର ଦୂରରେ, ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ତାକୁ ଆମେ ସଫଳ ସହିତ ଆମେ ତାକୁ ଇଏ କରିଛୁ ଆଉ ଦୁଇଟି ଆସାମୀକୁ ମଧ୍ୟ ଗିରଫ କରିଛୁ। ତାକୁ ଆମେ ଆଜି ଫରୱାର୍ଡ଼ କରୁଛୁ। ସେ ଆଉ କିଏ ଫେରାର ଅଛନ୍ତି ନା ସମସ୍ତେ ଗିରଫ ହେଇଛନ୍ତି? ଆଉ ଦୁଇ ତିନି ଜଣଙ୍କ ମଧ୍ୟରେ ଏଭିଡେନ୍ସ ଆସୁଛି। ତିନି ଚାରି ଜଣ ନାଁ ଆମେ ଆସର୍ଟେନ୍ କରିଛୁ। ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ। ସାର୍, କାହିଁକି ସେ ଓଭରବ୍ରିଜ୍ ଉପରୁ ତଳକୁ ମାଡ଼ କଲେ? ସେଠି ତ କିଛି ମାନେ ପକେଇବା ଜାଗା ନଥିଲା, କିନ୍ତୁ ସେଠି ପକେଇବାର କାରଣ କ'ଣ? ଓଭରବ୍ରିଜ୍ ତଳେ ଗୋଟେ ଖୋଲା ଦୋକାନଟେ ଥିଲା। ସେ ଦୋକାନଟା ହେଲା ସୁଶୀଲ ସାହୁଙ୍କର ବାପାଙ୍କର ଦୋକାନ। ସେ ସୁଶୀଲ ସାହୁଙ୍କ ବାପାଙ୍କ ଦୋକାନକୁ ଟାର୍ଗେଟ୍ କରିକି ସେ ବୋମାଟାକୁ ଫୋପାଡ଼ିଛନ୍ତି।